ଶରୀର ପାଇଁ ଅମୃତ ବେଲପତ୍ର। ପ୍ରତିଦିନ ଖାଇଲେ ଦୂର ହେବ ଏହି ପାଞ୍ଚ ସମସ୍ୟା। ସନାତନ ଧର୍ମରେ ବେଲପତ୍ରକୁ ଦେବାଧିଦେବ ମହାଦେବଙ୍କ ଅତି ପ୍ରିୟ ବୋଲି କୁହାଯାଏ। ସାଧାରଣତଃ ବେଲପତ୍ର ପୂଜା ଓ ପର୍ବରେ ବ୍ୟବହାର କରାଯାଏ, କିନ୍ତୁ ଏହି ପତ୍ର ଅନେକ ରୋଗ ପାଇଁ ବି ରାମବାଣ ପରି କାମ କରେ। ଆୟୁର୍ବେଦ ଅନୁସାରେ ପ୍ରତିଦିନ ସକାଳୁ ଖାଲି ପେଟରେ 2ରୁ 3ଟି ବେଲପତ୍ର ଚୋବାଇ ଖାଇଲେ ପେଟ ସମ୍ବନ୍ଧୀୟ ରୋଗ ଦୂର ହୁଏ। ଶରୀରରେ ଡିଟକ୍ସ, ହଜମ, ଡାଇବେଟିସ୍ ଏବଂ ଇମ୍ୟୁନିଟି ବୁଷ୍ଟର ଭଳି କାମ କରେ ବେଲପତ୍ର। ପୋଷକ ତତ୍ତ୍ୱରେ ଭରପୁର ଏହି ପତ୍ରରେ ଭିଟାମିନ୍ ଏ, ସି, ବି ଏବଂ ବି6 ଭରପୁର ମାତ୍ରାରେ ଥାଏ। ପ୍ରତିଦିନ ସକାଳୁ ବେଲପତ୍ର ଚୋବାଇ ଖାଇଲେ ଶରୀରକୁ ଅନେକ ଫାଇଦା ମିଳିବା ସହ ନାନାଦି ରୋଗରୁ ମୁକ୍ତି ମଧ୍ୟ ମିଳେ। ପେଟ ସମ୍ବନ୍ଧୀୟ ଅନେକ ସମସ୍ୟା ପାଇଁ ବେଲପତ୍ରକୁ ଲାଭକାରୀ ବୋଲି କୁହାଯାଇଛି। ପ୍ରତିଦିନ ସକାଳୁ ବେଲପତ୍ର ଖାଇଲେ ପେଟ ସଫା ହୁଏ ଏବଂ ପାଚନ କ୍ରିୟା ମଜବୁତ ହୁଏ। ଏଥିରେ ଥିବା ଫାଇବର ଏବଂ ଡିଟକ୍ସିଫାଇଂ ତତ୍ତ୍ୱ ପେଟ ସଫା ରଖିବାରେ ସାହାଯ୍ୟ କରେ। କୋଷ୍ଠକାଠିନ୍ୟ, ଏସିଡିଟି ଏବଂ ଗ୍ୟାସ୍ ପାଇଁ ବେଲପତ୍ର ମହୋଷଧି ସମାନ। ଏଥିରେ ଥିବା ହାଇପୋଗ୍ଲାଇମେସିକ୍ ଗୁଣ ଶରୀରରେ ବ୍ଲଡ୍ ସୁଗାର ସ୍ତରକୁ କଣ୍ଟ୍ରୋଲ କରିବାରେ ସହାୟକ ହୁଏ। ପ୍ରତିଦିନ ବେଲପତ୍ର ଖାଇବା ଦ୍ୱାରା ଶରୀରରେ ଇନ୍ସୁଲିନ୍ କ୍ଷମତା ଉନ୍ନତ ହୁଏ ଏବଂ ବ୍ଲଡ୍ ଗ୍ଲୁକୋଜ ସ୍ତର କାବୁରେ ରୁହେ। ଏଥିରେ ଥିବା ପୋଟାସିୟମ୍ ଏବଂ ଫାଇଟୋକେମିକାଲ ରକ୍ତ ସଞ୍ଚାଳନକୁ ସନ୍ତୁଳିତ ରଖିଥାଏ। ଷ୍ଟ୍ରେସ୍ ହରମୋନ୍ ବା କାର୍ଟିସୋଲକୁ କମାଇ ହୃଦୟ କାର୍ଯ୍ୟକ୍ଷମତାକୁ ଏହା ଉନ୍ନତ କରିଥାଏ। ଏହା କୋଲେଷ୍ଟ୍ରଲକୁ କମ୍ କରି ହୃଦୟ ସୁସ୍ଥ ରଖିବାରେ ସାହାଯ୍ୟ କରେ, ଯାହାଦ୍ୱାରା ହୃଦୟ ସମ୍ବନ୍ଧୀୟ ରୋଗର ବିପଦ କମ୍ ହୁଏ।